ଗରମ ପାଣି ପିଇବା ଦ୍ୱାରା କ'ଣ ସବୁ ଉପକାର ମିଳିଥାଏ ଜାଣିବା। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବିମାରୀରେ ପଡ଼ିଥାଏ। ଗରମ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଗରମ ପାଣି କିଡ଼ନୀ ରୋଗ ପାଇଁ ଔଷଧ ଭଳି କାମ କରେ। ଉଷୁମ ପାଣି ମୁଣ୍ଡ ବ୍ୟଥା ମଧ୍ୟ ଭଲ କରିଥାଏ। ଗରମ ପାଣି ଶରୀର ପାଇଁ ଔଷଧ ଭଳି କାମ କରେ। ସକାଳୁ ଉଠି ଗରମ ପାଣି ପିଇଲେ ଅନେକ ରୋଗରୁ ମୁକ୍ତି ମିଳେ। ସକାଳୁ ଉଠିଲା ପରେ ଏବଂ ରାତ୍ରିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଦରକାର। ଗରମ ପାଣି ଶରୀରରେ ଜଳୀୟ ଅଂଶ ବୃଦ୍ଧି କରେ। ଚା କଫି ନ ପିଇଲେ ଗରମ ପାଣି ପିଇବା ଭଲ। ଡକ୍ଟରମାନେ ପରାମର୍ଶ ଦିଅନ୍ତି। ଗରମ ପାଣି ହଜମ ପ୍ରକ୍ରିୟାର ମଧ୍ୟ ସାହାଯ୍ୟ କରେ। ବ୍ରେନ୍କୁ ମଧ୍ୟ ସକ୍ରିୟ ରଖିଥାଏ। ଗରମ ପାଣି ବା ଉଷୁମ ପାଣିର ତାପମାତ୍ରା 42ରୁ 50 ଡିଗ୍ରୀ ରହିବା ଦରକାର। ଗରମ ପାଣି ମାନସିକ ଚାପକୁ ଦୂର କରେ। ଗରମ ପାଣି ଶରୀରର ଓଜନକୁ କମାଇଥାଏ। ଜାପାନରେ 20% ଲୋକମାନେ ଗରମ ପାଣି ପିଅନ୍ତି। ସେଥିପାଇଁ କୁହାଯାଏ ଜାପାନ ଲୋକ ଅଧିକ ଦିନ ବଞ୍ଚନ୍ତି। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିବ। ଧନ୍ୟବାଦ।